ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 15 ତାରିଖ, ଡିସେମ୍ବର ମାସ, ରବିବାର। ଚାଲନ୍ତୁ ଜାଣିବା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓଟି କେଉଁ ଜିଲ୍ଲାରୁ ଦେଖୁଛନ୍ତି। ଆଳୁ ସହ ଟେନସନ୍ ବଢ଼ାଇଲାଣି ଅଣ୍ଡା ଦର, ଗୋଟାକୁ ଟପିଲାଣି 8 ଟଙ୍କା। ବଜାରରେ ହୋ ହୋ ବଢ଼ୁଥିବା ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ଏବେ ଖାଉଟି ଚିନ୍ତାରେ ପକାଇଛି। ଗତ କିଛି ଦିନ ହେଲା ଆଳୁ ଦରରେ ବ୍ରେକ୍ ଲାଗିଥିବା ବେଳେ ଏବେ ଅଣ୍ଡା ଦର ଆକାଶ ଛୁଇଁଲାଣି। ପ୍ରଥମେ ଆଳୁ, ତାପରେ ଅଣ୍ଡା, ଉଭୟ ହେଉଛି ମଧ୍ୟବର୍ଗୀୟ ପାଇଁ ଆବଶ୍ୟକତା ଖାଦ୍ୟ ସାମଗ୍ରୀ। ମହଙ୍ଗା ଆଳୁ ଦରରୁ ଆଶ୍ୱସ୍ତି ମିଳିନଥିବା ବେଳେ ଏବେ ଅଣ୍ଡା ଦରକୁ ନେଇ ଚିନ୍ତାରେ ଖାଉଟି। ଯେଉଁଠାରେ 5ରୁ 6 ଟଙ୍କା ମଧ୍ୟରେ ଅଣ୍ଡା ମିଳୁଥିଲା, ସେ ଆଜି 8 ଟଙ୍କା ହୋଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସହର ମଧ୍ୟରେ ଆରମ୍ଭ ହୋଇଛି ଜର୍ମାନ ଟେକ୍ନୋଲୋଜିର ଭାରତର ପ୍ରଥମ ପିଚୁ ରାସ୍ତା। ଜିଓ ସିନ୍ଥେଟିକ୍ ମାଧ୍ୟମରେ କାମାକ୍ଷାନଗର ଇଲେକ୍ଟ୍ରିକ୍ ଅଫିସ୍ ଛକଠାରୁ ଗୁଣ୍ଡିଚାନାଳୀ ପୂର୍ତ୍ତ ବିଭାଗ ରାସ୍ତା ପର୍ଯ୍ୟନ୍ତ ପ୍ରାୟ 1200 ମିଟର ରାସ୍ତା ଟ୍ରାଏଲ୍ ଟେନ୍ସରେ କାର୍ଯ୍ୟ ଆରମ୍ଭ ହୋଇଛି। ସାରା ଦେଶରେ ପ୍ରଥମ କରି ନୂତନ ଜ୍ଞାନକୌଶଳରେ ନିର୍ମାଣ ହେଉଛି ଏହି ରାସ୍ତା। ବଙ୍ଗୋପସାଗରରେ ଲଘୁଚାପର ସକ୍ରିୟ, ତାମିଲନାଡୁରେ ତିନି ଜିଲ୍ଲାକୁ ରେଡ୍ ଆଲର୍ଟ। ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଲଘୁଚାପ, ଏବେ ସଦୃଶ୍ୟ ଲଘୁଚାପରେ ପରିଣତ ହେଉଛି। ଏହାକୁ ଦୃଷ୍ଟିରେ ରଖି ତାମିଲନାଡୁରୁ ତିନି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ପାଇଁ ଟେନସୁନାଳି ଡେନୁଲିଆ ପାଣି ଅନ୍ତର୍ଗତ ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। 12 ଡିସେମ୍ବର ପାଇଁ ତାମିଲନାଡୁରୁ ନୀଳଗିରିରେ 15 ଡିସେମ୍ବର ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଭୂମିହୀନକୁ ମିଳିବ ଜାଗା, ବଡ଼ ଘୋଷଣା କଲେ ରାଜସ୍ୱ ମନ୍ତ୍ରୀ। ଆଗାମୀ 5 ବର୍ଷ ମଧ୍ୟରେ ଓଡ଼ିଶାରେ କେହି ରହିବେନି ଭୂମିହୀନ ଓ ବାସହୀନ। ଗ୍ରାମାଞ୍ଚଳରେ ପଟ୍ଟା ନଥିବା ହିତାଧିକାରୀ ଗରିବଙ୍କୁ 4 ଡିସମିଲ ଲେଖାଏଁ ଜମି ପଟ୍ଟା ପ୍ରଦାନ କରାଯିବ। ସେହିପରି ସରକାରୀ ଜମିରେ ଦୀର୍ଘ ଦିନ ଧରି ରହିଥିବା ହିତାଧିକାରୀ ମାନଙ୍କୁ ମଧ୍ୟ 4 ଡିସମିଲ ଲେଖାଏଁ ଜମି ଦିଆଯିବ ବୋଲି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏଏଫ୍ ଫାଇଟର ସ୍କ୍ୱାଡନରେ ସାମିଲ ହେବ ଆଉ 12ଟି ସୁଖୋଇ 30, ଡିଲ୍ ଫାଇନାଲ ହୋଇଯାଇଛି। ଭାରତୀୟ ବାୟୁସେନା ଫାଇଟର ସ୍କ୍ୱାଡ ଦୀର୍ଘ ସମୟ ହେଲା ହ୍ରାସର ସମ୍ମୁଖୀନ ହୋଇଛି। ଟୁ ଫ୍ରଣ୍ଟ ୱାର ସମ୍ଭାବନା ଯୋଗୁଁ ବର୍ତ୍ତମାନ ଆଇଏଏଫ୍ର ସ୍କ୍ୱାଡ୍ରନରେ 42ଟି ସ୍କ୍ୱାଡ ରହିବା କଥା। ହେଲେ ନୂଆ ଜାହାଜ କିଣା ନ ଯାଉଥିବା ବେଳେ ପୁରୁଣା ସର୍ଭିସରୁ ଆଉଟ୍ ହେଉଛନ୍ତି। ଏହିଭଳି ସମସ୍ୟାର ଆଇଏଏଫ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି।